ଏଖନ ତ ଆମେ ଆମର ଏବେ ପ୍ରିଭିୟସ୍ ଏକ୍ସାମରେ ଆସିଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନଙ୍କ ଭିତରୁ ଏବେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି କିଛି ଇମ୍ପୋର୍ଟାଣ୍ଟ ଅଛି ଆମର ଏଇଥ୍ ଏକ୍ସାମ୍ ପାଇଁ, ଆମେ ସେଗୁଡ଼ା କିଛି ଡିସ୍କସନ୍ କରିବା ଏବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ଯେଉଁ ସୋମନାଥ ମନ୍ଦିର ଅଛି, ଇଏ ତାର ମଲ୍ଟିପୁଲ କିଛି ପ୍ରୋଜେକ୍ଟ ତାର ଡେଭଲପମେଣ୍ଟ ପାଇଁ ଆମର ଇଏ ନରେନ୍ଦ୍ର ମୋଦି ଇଏ ତାର ଇନାଗୁରେଟ୍ କରିଛନ୍ତି। ଯେଉଁ ମିଟିଂରେ କି ଆମର ମିଟିଂଟା ହେଇଥିଲା ଆମର ଏ ଭାୟା ଭିଡ଼ିଓ କନଫରେନ୍ସ, ଯାହାକୁ କି ଆମର ହୋମ୍ ମିନିଷ୍ଟର ଅମିତ ଶାହା ଆଣ୍ଡ ହୋମ୍ ମିନିଷ୍ଟର ଆମର ଅମିତ ଶାହା କରିଛନ୍ତି, ଆଉ ଆମର ୟୁନିଅନ ଷ୍ଟେଟ ଟୁରିଜିମ ମିନିଷ୍ଟର ଶ୍ରୀପଦ ନାୟକ କରିଛନ୍ତି। ତ ସୋମନାଥ ମନ୍ଦିରଟି ଆମର ହେଲା ବହୁତ ଆନସେଣ୍ଟ ମନ୍ଦିରଟା, ତ ୟା ଉପରେ ବହୁତ ଥର ଲୁଟ୍ ହେଇଛି, ଆଉ ସବୁ ଯେତିକି ଲୁଟ୍ ହେଇଛି ସବୁ ଲୁଟ୍ ମାନଙ୍କ ଭିତରୁ ଆମର ଯେଉଁ ସବୁଠୁ ବେଶୀ ଆମର ହେଇଥିଲା ଲୁଟ୍ ଆମର 1980ରେ ହେଇଥିଲା, 1980ରେ, ଯେଉଁଟାକି ଆମର କରିଥିଲେ ମେହମୁଦ ଅଫ୍ ଗଜନୀ, ଯିଏକି ଆମର ଆରବରୁ ଆସିଥିଲେ। ଏଇ ମନ୍ଦିରର ଆପଣ ଏବେ ଯେମିତି ଦେଖୁଛନ୍ତି, ଏବେ ଏଟା ଆମର ଇଏ ପୁଣି ତିଆରି ପରେ, କିନ୍ତୁ ଯେତେବେଳେ ଲୁଟ୍ ହେଇଥିଲା କି ମନ୍ଦିରଟି ମାନେ ମାନେ ପ୍ରାୟତଃ ଭାଙ୍ଗିଥିଲା। ଆଉ ଯେଉଁ ଏ ମହମ୍ମଦ ଗଜନୀ ଯେଉଁ ଲୁଟ୍ କରିଥିଲେ, ସିଏ ୟାକୁ କରିଥିଲେ 1026 AD କରିଥିଲେ, ସରି 1025 AD କରିଥିଲେ ସିଏ। ଆଉ ଯେଉଁ ଆମର ଲୁଟ୍ କରିଥିଲେ ଯିଏ ମହମ୍ମଦ ଅଫ୍ ଗଜନୀ, ଯିଏକି ଆମର ଟୋଟାଲ ଇଣ୍ଡିଆରେ 17 ଥର ସିଏ ଲୁଟ୍ କରିଥିଲେ, ସିଏ ଇଣ୍ଡିଆକୁ ଆସି ହିଁ ଥିଲେ ବୋଲେ ଖାଲି ଇଏ ଲୁଟ୍ କରିବା ପାଇଁ, ରାଜ୍ୟ ବିସ୍ତାର କରିବା ପାଇଁ ସିଏ ଆସିନଥିଲେ। ଯେମିତିକି ଆମର ଆଗରୁ ଯେତିକି ବି ସବୁ ରାଜାମାନେ ଆସିଥିଲେ, ସମସ୍ତେ ମାନେ ତାଙ୍କର ରାଜ୍ୟ ବିସ୍ତାର କରିବା ପାଇଁ ଆସିଥିଲେ, କିନ୍ତୁ ଓନ୍ଲି ମହମ୍ମଦ ଗଜନୀ ଯିଏକି ଆସିଥିଲା ହେଲା ଆମର ଓନ୍ଲି ଓନ୍ଲି ଲୁଟ୍ କରିବା ପାଇଁ, ଆଉ ସିଏ ଇଣ୍ଡିଆ ଟୋଟାଲ 17 ଥର ସିଏ ଇଏ ଯେଉଁ କରିଛି ଲୁଟ୍। ତ ଯେଉଁ ସୋମନାଥ ମନ୍ଦିର ମନ୍ଦିରରେ ମାନଙ୍କ ସିଏ ଯେଉଁ ଲୁଟ୍ କରିଥିଲା, ସେଟା ହେଇଗଲା ତାର 16 ରାଇଡ଼ରେ ସିଏ ଇଏ ଲୁଟ୍ କରିଥିଲା, ଯେଉଁଟାକି ଆମର 1025 AD। ଆଉ ଆମର ଯେଉଁ ଆପଣ ମାନେ ଯାଇଥିବେ ଆମର ଜ୍ୟୋତିର୍ଲିଙ୍ଗ, ଆମର କେତେଟା ଅଛି, 12ଟା ଜ୍ୟୋତିର୍ଲିଙ୍ଗ ଅଛି। ଜ୍ୟୋତିର୍ଲିଙ୍ଗ ଆମର ଯେଉଁ 12ଟା ଅଛି, ତା ଭିତରୁ ସୋମନାଥ ମନ୍ଦିରଟି ହେଲା ଆମର ଫାଷ୍ଟ ଜ୍ୟୋତିର୍ଲିଙ୍ଗ, ଏ ଫାଷ୍ଟ ଯେଉଁଟା, ଆଉ ଯେଉଁ 12ଟା ଯେଉଁ ରହିଲା ଜ୍ୟୋତିର୍ଲିଙ୍ଗ ଯେଉଁ ତଳେ ସବୁ ଦିଆ ହେଇଛି ମାନେ ସେ ବିଷୟରେ ଆପଣ ୟାକୁ ମାନେ ପଢି ନେବେ, କାହିଁକି ନା ଏଇଠୁ ବହୁତ କ୍ୱେଶ୍ଚିନ୍ ଆସୁଛି। ତାପରେ ଆପଣ ମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଆୟୁଷ ମିନିଷ୍ଟର ସର୍ବାନନ୍ଦ ସୋନୱାଲେ ଆମର ଏବେ ଗୋଟେ ନୂଆ ଆପ୍ଲିକେସନ ଯେଉଁ ଲଞ୍ଚ କରିଛନ୍ତି, ୱାଇ ବ୍ରେକ୍ ଆପ୍ଲିକେସନ, ଏକ୍ଜାମ୍ ଆସିଥାଏ ୱାଇ ବ୍ରେକ୍ ଆପ୍ଲିକେସନଟି କ'ଣ, ଏଇଟା ହେଇଗଲା ଆମର ୟୋଗା ପାଇଁ, ୟୋଗା ରିଲେଟେଡ୍ ଇଏ ହେଇଗଲା ଆମର ମାନଙ୍କ ସର୍ବାନନ୍ଦ ସୋନୱାଲେ ଯିଏକି ଆମର ଆୟୁଷ ମିନିଷ୍ଟର, ଏଇଟା ହେଲା ସେ ଆପ୍ର ଲୋଗୋଟା ୱାଇ ବ୍ରେକ୍, ଏଟା ହେଇଗଲା ଆମର ୟୋଗା ରିଲେଟେଡ୍ ଅଛି। ଆଉ ଏଟା ଯେଉଁ ଅଛି ଆମର ୱିକଲି ପାଇଁ ଥିଲା, ମାନେ ବାସ୍ ଗୋଟେ ୱିକ୍ ପାଇଁ ଥିଲା, ସେଟା ସେଟା ଆମର ଥିଲା ଅଗଷ୍ଟ 30ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ 2021 ୱାଇ ବ୍ରେକ୍ଟା ଆପ୍ଟା। ତାପରେ ଆମର ଯେଉଁ କ୍ୱେଶ୍ଚିନ୍ ଆସେ ୟାକୁ ଏଇ ଆପ୍କୁ ମାନେ ଡେଭଲପ୍ କିଏ କରିଥିଲା, ତ ଏଇ ଆପ୍କୁ ଡେଭଲପ୍ କରାଯାଇଥିଲା ଏ ମୋରାରଜୀ ଦେଶାଇ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା, ଏହି ଇନଷ୍ଟିଚ୍ୟୁଟ୍ ଏହି ଆପ୍ ସେ ଡେଭଲପ୍ କରିଛି। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆଉ ୟୁନାଇଟେଡ୍ ନେସନ୍ ଦୁଇ ଜଣ ମିଶିକି ଆମର ଗୋଟେ ଗୋଟେ ୱାର୍ଲ୍ଡ ଫୁଡ଼ ପ୍ରୋଗ୍ରାମ ପାଇଁ ସେ ମାନେ ପାର୍ଟନରସିପ୍ ଇଏ କରିଛନ୍ତି। ଆମର ଆପଣ ନେଇଥିବେ ୟୁଏନ୍ର ହେଡ଼କ୍ୱାର୍ଟର କେଉଁଟା, ନ୍ୟୁୟର୍କରେ ଅଛି, କିନ୍ତୁ ୱାର୍ଲ୍ଡ ଫୁଡ୍ ପ୍ରୋଗ୍ରାମର ତାର ହେଡ଼କ୍ୱାର୍ଟର କେଉଁଠି, ଇଟାଲୀର, ମାନେ ଯେତିକି ଫୁଡ଼ ରିଲେଟେଡ୍ ଆମର ଆସିବ
ସବୁର ହେଡକ୍ୱାର୍ଟର ଅଛି ଇଟାଲୀରେ ଅଛି, ଇଟାଲୀ ରୋମ୍ ଠାରେ ଅଛି। ଆଉ ୟୁଏନ୍ର ତ ଯାହା ହେଲେ ଆମର ନ୍ୟୁୟର୍କରେ ଅଛି, ୟୁଏନ୍ର ହେଇଗଲା ଆମର ମାନେ ବାସ ନ୍ୟୁୟର୍କରେ ଅଛି। ତାପରେ ଆମେ ଦେଖିବା ତା ବିଷୟରେ, ଏଇଟା ଯେଉଁ ଅଛି ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ, ମାନେ ୟା ବିଷୟରେ କିଛି ତାଙ୍କ ଡେଭଲପମେଣ୍ଟ ପାଇଁ ଏଇଟା ଅଛି। ତାପରେ ଆମେ ନେକ୍ସଟ ଯିବା ଆମର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଯେଉଁ ଆମର ବା ଗଢ଼ିଆଲ ଯେଉଁ ମାନେ ବା ଇଏ ରହିଲେ, ଯାହାକୁ ତମେମାନେ କୁମ୍ଭୀର କହିବା, ସେଟା 28ଟା ଏବେ ଅଛି ଆମର ଯେଉଁ ମାନେ ସାତକୋଶିଆ, ଯେଉଁ ସାତକୋଶିଆ ଯୋଧପୁରରେ ସେଇଟା ଅଛି, ଯେଉଁଟାକି ଆମର ମହାନଦୀ ରିଭର ଉପରେ ଅଛି। ତାପରେ ଦେଖିବା ଏଇ ଯେଉଁ ଆମର ଅଛି ଗରିଆଲଟା, ସିଏ ହେଲା ଫିସିଂ ଇଟ, ମାନେ ସିଏ ଇଏ ଖାଏ ମାଛ, ମାଛ ମାନେ ବା ଫିସିଂ ଇଟରେ ସିଏ ଅଛି, ଯାହାର ତାଙ୍କର ମାନେ ସେ ଫିମେଲ ମାନଙ୍କର ତାଙ୍କର ଇଏ ଅଛି, ସେଠି ଲମ୍ବ ଅଛି 2.6 to 4.5 meter ଲଙ୍ଗ ଅଛନ୍ତି, ଆଉ ମେଲ୍ ମାନେ 3 to 6 meter ଲଙ୍ଗ ଅଛନ୍ତି। ତାପରେ ଆସିଲା ଆମର ଆମର ବା ନବୀନ ପଟ୍ଟନାୟକ ଆମର ଏଇ ନୂଆ ସ୍କିମ କରିଥିଲେ ଗୋପବନ୍ଧୁ ସମ୍ବାଦିକା ସ୍ୱାସ୍ଥ୍ୟ ବୀମା ଯୋଜନା, ୟା ବିଷୟରେ ଆମେ ଏବେ ଟିକେ ଦେଖିବା। ଏଇଟା ହେଲା ଯେଉଁ ସାମ୍ବାଦିକ ମାନେ ଯେଉଁମାନେ କି ଆମର ବା ଯେଉଁ ଲକଡାଉନ ହେଇଥିଲା, ଯେଉଁମାନେ କି ମାନେ ବା ଘରୁ ବାହାରକୁ ବାହାରି କରି ମାନେ ରିପୋର୍ଟିଂ ସବୁ କରୁଥିଲେ, କିନ୍ତୁ ଇଏ ତାଙ୍କ ପାଇଁ ଏ ସ୍କିମଟା ହେଇଥିଲା। ଚାଲନ୍ତୁ ସ୍କିମ ବିଷୟରେ ଆମେ କିଛି କିଛି ଦେଖିବା। ଏଇଟା ହେଲା ଗୋଟେ ଆମର ହେଲ୍ଥ ଇନ୍ସୁରାନ୍ସ ସ୍କିମ ହେଲା, ଏଇଟା ଏଇଟା ଇଣ୍ଟ୍ରୋଡ୍ୟୁସ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲା, ଏଇଟା ଲଞ୍ଚ ହେଇଥିଲା 2018ରେ। ଆଉ ଏଇ ଇନ୍ସୁରାନ୍ସଟା ଆମର 2 lakh rupees ମାନେ ହେଲ୍ଥ ଇନ୍ସୁରାନ୍ସ ଦେଉଥିଲା, ମାନେ ବାସ୍ ଯେତିକି ବି ମାନେ ଜର୍ଣ୍ଣାଲିଜିମ୍ କାମ କରୁଥିଲେ ସମସ୍ତଙ୍କ ପାଇଁ 2 lakh rupees ଥିଲା। ଏଟା 2018ରୁ ଏଟା ପାଇଁ ଯେଉଁ ଲଞ୍ଚ ହେଇଛି, ଦିସ୍ ଇଜ ଏଟା ହେଇଗଲା ଆମର ବାସ୍ କ୍ୟାସଲେସ୍ ଟ୍ରିଟମେଣ୍ଟ, ମାନେ ବାସ୍ ଯାହା ପାଖରେ ଧର ସାଙ୍ଗେ ସାଙ୍ଗେ କିଛି ଗୋଟେ ଇନ୍ସିଡେଣ୍ଟ ହେଇଗଲା, ଇଏ ପାଖରେ ମାନେ ବାସ୍ ପଇସା ନାହିଁ, ଏ ତ ସେମିତି ଜାଗାରେ ଆମର ମାନେ ବାସ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ହସ୍ପିଟାଲ ଦୁଇଟା ଯାକରେ ମାନେ ଟ୍ରିଟମେଣ୍ଟ ହେଇପାରିବ। ଡେପୁଟି ଏମଏଲଏରେ ତାଙ୍କର ଯୋଉ ହେଇଥିବ। ତାପରେ ଆମର ଗୋପବନ୍ଧୁ ଦାସ, ଯାହାକୁ କି ଆମର ଉତ୍କଳ ମଣି ଆମର ଇଏ ଅଛି, ତାଙ୍କ ଆଖ୍ୟା ଦିଆଯାଇଛି, ତାକୁ ଆମର ଡାଇମଣ୍ଡ ଅଫ୍ ଓଡ଼ିଶା ବି ତାଙ୍କୁ କୁହାଯାଏ। ଆଉ ଯେତିକି ଯେଉଁ ମାଗାଜିନ୍ ଆମର ବା ଯେଉଁ ଲଞ୍ଚ କରିଥିଲେ, ସେ ମାଗାଜିନ୍ର ନାଁ ହେଲା କି ସତ୍ୟବାଦୀ। ଆଉ ଆହୁରି ବି ଏଠି ବହୁତ କିଛି ଅଛି, ଆପଣମାନେ ପଢ଼ିପାରିବେ। ତାପରେ ହେଲା ରୋପାକ୍ସ ଜେଟ୍ ପ୍ରୋଜେକ୍ଟ ଅନ୍ ରିଭର ଧାମରା, ଜେଟି ମାନେ କ'ଣ କହିଲେ ଘାଟ, ତାମାନେ ହେଇଗଲା ଘାଟ ଘାଟ ଆପଣ ପିକ୍ଚର ଦେଖିପାରୁଥିବେ କି ଆମର କେମିତି ଅଛି ଘାଟ। ତ ଏଟା ହେଇଗଲା ଆମର ହେଲା, ଏଇ ଯେଉଁ ଘାଟଟା ହେଉଛି ଆମର ଧାମରା ଇଏ ଉପରେ ରହୁଛି, ଧାମରା ଯେଉଁ ପୋର୍ଟ ଅଛି ଟିକେ ଉପରେ ହେଉଛି। ଏଇଟା ହେଇଗଲା ଆମର ଯେଉଁ ଯିବା ଆସିବାର ମାନେ ପାସେଞ୍ଜର ଟାଇମକୁ ସେ ରିଡ୍ୟୁସ୍ କରିବ 6 hours to 1 hour, ଯେଉଁଠି 6 ଘଣ୍ଟା ଲାଗୁଥିଲା ସେଠି ଆମକୁ ଯିବା ପାଇଁ ଗୋଟେ ଘଣ୍ଟା ଲାଗିବ। ଏଇଟା ଆମର ମାନେ ଯେଉଁ କନେକ୍ଟ ହେବ ନର୍ଦର୍ନ ଆଣ୍ଡ ସାଉଦର୍ନ ବ୍ୟାଙ୍କ ଅଫ୍ ରିଭର ଧାମରା। ତାପରେ ଆମେ ଦେଖିବା ଆମର ଏଟା ଏଇଥିପାଇଁ କରାଯାଉଛି କି ଲୋକମାନଙ୍କ ପାଇଁ ଆମର ଯିବା ଆସିବା ବା କମ୍ୟୁନିକେସନ ସୁବିଧା ହେବ, ଆଉ କମର୍ସିଆଲ ଆକ୍ଟିଭିଟି ପାଇଁ ଏଠି ଅଛି ସବୁ କିଛି ଆପଣ ସେଠି ଜାଣିଛନ୍ତି। ଆଉ ଯେଉଁ ଧାମରା ରିଭରଟା ହେଇଗଲା, ଏଟା ହେଇଗଲା ବୈତରଣୀ ଆଣ୍ଡ ବ୍ରାହ୍ମଣୀ ରିଭରର ମିଶିକି ତାର ହେଇଛି, ସେଟା ହେଇଗଲା ଆମ ଧାମରା ରିଭର। ଆଉ ସେଟା ଦେଇକି ମାନେ ଆମର ବାସ୍ ଏମ୍ପ୍ଟି କେଉଁଠି ହେଉଛି, ବେ ଅଫ୍ ବେଙ୍ଗଲରେ ହେଉଛି,
ଆଉ ଧାମରାଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଆସିବ? ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସିବ। ଧାମରା ପଟୁ ତ ତାପରେ ହେଲା ରନ୍ଧା। ଆପଣଙ୍କୁ ମୁଁ ମ୍ୟାପ୍ରେ ଦେଖେଇ ଦେଉଛି କି ସିଏ ଅଛି କେଉଁଠି, ଆପଣ ଟିକେ ଦେଖିପାରିବେ। ଆପଣଙ୍କୁ ମ୍ୟାପ୍ରେ ଦେଖେଇ ଦେଉଛି ଧାମରା ପଟ ଟାଇମ୍ ରହିଟା। ଏଇଟା ହେଇଗଲା ଆମର ମାନେ ବସ ଧାମରା ଦେଇ ବିଛି ଗଲା, ଏଇଟା ଇଏ ଆସିଗଲା, ଆଉ ଧାମରା ପଟା ଆସିଲି। ତାପରେ ଆମେ ଦେଖିବା, ତାପରେ ଅଛି ଯେ ଆମର ବିଦ୍ୟୁତ ନବୀନ ପଟ୍ଟନାୟକ ଯିଏକି ଆମର ଏ ମାସ୍କ ଅଭିଯାନ ଷ୍ଟାର୍ଟ କରିଥିଲେ, ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯେଉଁ ମାସ୍କ ଅଭିଯାନଟା ଥିଲା, ମାନେ ଯେ ତାର ମେନ୍ ମୋଟିଭ୍ ଥିଲା କି ମାନେ ମାସ୍କଟାକୁ ଆମେ କେମିତି ଆମର ମାନେ ହେବିଟରେ ତାକୁ ଆମେ ମାନେ ବାସ୍ ବଦଳେଇ ଦେବା, ଯେ ତା ପାଇଁ ଆମର ବହୁତ କଠୋର ନିଷ୍ପତ୍ତି ନିଆଯାଇଥିଲା। ଯେମିତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଫାଇନ୍ କୁ ଇନକ୍ରିଜ୍ କରିଥିଲା, ଏଇକି ଯେ ପବ୍ଲିକ ପ୍ଲେସ୍ରେ ଯିଏ ଆମର ମାସ୍କ ପିନ୍ଧିବେନି, ଆପଣ ଜାଣିଥିବେ ମାନେ ବାସ୍ ଏଇ 1,000ରୁ 2,000 ଟଙ୍କା ମାନେ ଫାଇନ୍ ଥିଲା। ତାପରେ ସେଟା ଆମର ଏପିଡେମିକ୍ସ ଡିଜିଜ୍ ଆକ୍ଟ କୁ ଆମର 1897କୁ ଆମର ଆମେଣ୍ଡ କରାହେଇଥିଲା। ସେଟାରେ ଆମର ଏବେ ଯୋଉଟା ଅଛି ଯିଏକି କି ମାନେ ମାସ୍କ ପିନ୍ଧିବନି ମାନେ ପବ୍ଲିକ ପ୍ଲେସ୍ରେ ଫାର୍ଷ୍ଟ ଟାଇମ୍ 2,000 ଟଙ୍କା ଫାଇନ୍ ଥିଲା, ଆଉ ତାକୁ ଯିଏ ଭାଉଲେସନ୍ ଇଏ କରିବ ମାନେ ସେକେଣ୍ଡ ଟାଇମ୍ ତାକୁ 5,000 ଟଙ୍କା ଫାଇନ୍ ଥିଲା। ଆପଣ ଏହାକୁ କରିନେବେ, ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ମାନେ ବାସ୍ ଭଲ ଲାଗିଥିବ ତାହେଲେ ଆପଣ ଏଇ ଭିଡ଼ିଓରେ ଲାଇକ୍ ଏବଂ ସେୟାର ମାନେ ଇଏ କରିନେବେ। ଆଉ ଏହି ରିଲେଟ ଆପଣଙ୍କୁ ଯଦି ଆଉ ବି କିଛି ଯଦି ଭିଡ଼ିଓ ଦରକାର ଥିବ ତାହେଲେ ଆପଣ ଇଏ କହିଲେ ମୁଁ ଆହୁରି ବି ଇଏ ଭିଡ଼ିଓ ବନେଇବି।